ନମସ୍କାର। ଆଉ ଆପଣ ଯିଏ ନୂଆ ଚ୍ୟାନେଲକୁ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜି ଟିକେ ଆମିଷ ଖାଇବାକୁ ଇଚ୍ଛା ହେଲା। ଆଇଁଷିଆ ବାର ଥିଲା, କ'ଣ କରିବା? ତ ଗରମ ହେଉଛି, ତଥାପି ଭାବିଲା ଯେ ଟିକେ ବିରିୟାନୀ ବନେଇଦେବା। ତ ବିରିୟାନୀ ବନେଇବା ପାଇଁ ଆମର 2 ଜଣ ଅଛୁ, 200 ଗ୍ରାମ ଚାଉଳ ଯଥେଷ୍ଟ, କାହିଁକିନା ସେ ବହୁତ କମ୍ ଖାଆନ୍ତି। ମୁଁ ବି ସେଇ ହିସାବରେ 100 ଗ୍ରାମ ଖଣ୍ଡେ ଚାଉଳ ହେଲେ ମୋ ପାଇଁ ବହୁତ ଅଧିକ। କିନ୍ତୁ ତଥାପି ମନ ବୁଝିଲାନି, ବଡ଼ ମୋହ ହେଇଯାଇଛି। 700 ଗ୍ରାମ ଖଣ୍ଡେ ଚାଉଳ, ବିରିୟାନୀ ଖୋଲା ଚାଉଳଟା, କୌଣସି ବ୍ରାଣ୍ଡ ନୁହଁ, ଖୋଲା ଚାଉଳ ଆଣିଥିଲୁ। ସେଥିରୁ 700 ଗ୍ରାମ ଚାଉଳକୁ ଭଲ ଭାବରେ 4-5 ଥର ଧୋଇ ଦେଇକି ତାକୁ 40 ମିନିଟ୍ ଛାଡ଼ିଦେଲି। ଏଇପଟେ ପିଆଜ କାଟିକି ତାକୁ ଛାଣିଦେଲି। ଛାଣିଲା ପରେ ତାକୁ ରଖିଦେଇଛି। ତାପରେ ଚିକେନ୍ ଆସିଲା, କିଲେ ଚିକେନ୍ ଥିଲା। ତାକୁ ପରିଷ୍କାର କରିକି ଧୋଇଦେଲି। ଧୋଇକିରି ସେଥିରେ ପ୍ରଥମେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଘରେ ନଥିଲା, ଆଉ ଖଡ଼ଗପୁର ମସଲା ଟିକେ, ଅଦା ରସୁଣ ପେଷ୍ଟ 2 ଚାମଚ, ତାପରେ ଦହି। ଦହି କିଲେକେ 200 ଗ୍ରାମ ହେଉଛି ପରଫେକ୍ଟ ମାପ। ଏଥିରେ ଆପଣ ଭୁଲରେ ବି ଭିନେଗାର, ଲେମ୍ବୁ ପକାନ୍ତୁନି। ପକେଇଲେ ସେ କ'ଣ ହେବ ନା ଛିନଛତ୍ର ହେଇଯିବ। ଏଇପଟେ ମୋର ଲଙ୍କାଗୁଣ୍ଡ, ଆପଣ ଯେତିକି ରାଗ ଖାଉଛନ୍ତି ସେଇ ହିସାବରେ ଲଙ୍କାଗୁଣ୍ଡ ଦେବେ। ଆଉ ରୁଚିର ଚିକେନ୍ ମସଲା ଟିକେ ସେଇଟା ଦେଇଦେବେ। ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବେ। ଏଥିରେ ମସଲା ଗୁଣ୍ଡ କରୁନି, ସେଥିପାଇଁ ଏଭରେଷ୍ଟର 10 ଟଙ୍କିଆ ସାହି ବିରିୟାନୀ ମସଲା ମିଳୁଛି। କିଲେକେ ଗୋଟେ ପାଉଚ୍ ଯଥେଷ୍ଟ। ସେଥିରୁ ମୁଁ ଗୋଟେ ପକାଇ ଦିଏ ସବୁବେଳେ, ଆଉ ଟେଷ୍ଟ ବି ବହୁତ ଭଲ ରୁହେ। ତ ସେଥିରୁ ମୁଁ ଗୋଟେ 10 ଟଙ୍କିଆ ପ୍ୟାକେଟଟେ ପକାଇ ଦେଇଛି। ଆଉ ପିଆଜ 250 ଗ୍ରାମ ଛାଣିଥିଲି, ସେଥିରୁ ଅଧା ପିଆଜ ଏଥିରେ ପକାଇକିରି। ଆଉ ମୁଁ ଭୁଲି ଯାଇଥିଲି ଗୋଟେ ଜିନିଷ, ଯାହାକି ପରେ ପକାଇଲି। ତେଲ ଗୋଟେ ଚାମଚ ଦେଲି। ପୁଣି ଆଉ ଥରେ ଟିକେ ସମୟ ପରେ ମୋର ମନେ ପଡ଼ିଗଲା ହଳଦୀ ଗୁଣ୍ଡ। ତ ହଳଦୀ ଗୁଣ୍ଡ ଦେଇକିରି ତାକୁ ଭଲ ଭାବେ ଗୋଳେଇକିରି ଆପଣ 40 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। 40 ମିନିଟ୍ରୁ ଅଧିକ ଛାଡ଼ିବେ, କମ୍ ଛାଡ଼ିବେନି। ଆଉ ବେଶୀ ସମୟ ବି ଛାଡ଼ିଲେ ଅଧିକ ସେ ସିଝିଯିବ। ସେଥିପାଇଁ ଆପଣ ତାକୁ ଗୋଳାଗୋଳି କରି ଅଧଘଣ୍ଟା ଖଣ୍ଡେ ଛାଡ଼ିଦେବେ। ଦେଖୁଥିବେ, ପ୍ଲେଟ୍ରେ ଯେତିକି ଗୋଟା ଗରମ ମସଲା ଅଛି, ସେତିକି ମୁଁ ପାଣିରେ ପକାଇଦେବି, ଯାହାକି ଭାତ ପାଇଁ ଆମର ପାଣିରେ ପକାଇଦେବି। ଆଉ ସ୍ୱାଦ ଅନୁସାରେ ଲୁଣ, ଯେତିକି ପାଣି ଆଉ ଚାଉଳକୁ ଦେଖି ଲୁଣ, କିଛି ପୁଦିନା ପତ୍ର ପକାଇଦେବି। ପାଣି ଫୁଟି ଆସିଲେ ମୁଁ ଚାଉଳ ପକାଇଦେବି। ଆଉ ଏଥିରେ ଫାଳେ ଲେମ୍ବୁ ଆଉ ତେଲ ଚାମଚଟେ ଖଣ୍ଡେ ପକାଇଦେବି। ଆଉ ଚାଉଳ ଆମର 60% ହେଇଥିବ, ମାନେ ଫଟା ଫଟା ହେଇ ଦେଖୁଥିବେ, ଫୁଟିଗଲା ପରେ ଏତିକି ହେଇଥିବ। ଆକୁ ଗାଳି ଦେବେ। ଗାଳିକିରି ଯଦି ଅଧିକ ଭାରରେ କରୁଛନ୍ତି, ତାହେଲେ ଛାଣିକି ରଖିଦେବେ। ଏବେ ମୁଁ ଆଉ ଗୋଟେ ବିରିୟାନୀ ଦମ୍ ଦେବା ପାଇଁ ଗୋଟେ ରସ ବସଉଛି। ଆମର ଛଣା ପିଆଜରେ ଯେତିକି ତେଲ ଥିଲା, ଏତିକି 2 ଚାମଚ ଖଣ୍ଡେ ତେଲ ହେବ, ସେତିକି ପକାଇଦେଲି। ଆଉ ଯେଉଁ ଗୋଳା ହେଇଥିବା ଚିକେନକୁ ପକାଇଦେବେ। ପକାଇକି ତାକୁ ଘାଣ୍ଟିବେ। ମନେ ରଖିଥିବେ, ଢାଙ୍କୁଣୀ ଜମା ମଡ଼େଇବେନି। ଢାଙ୍କୁଣୀ ମଡ଼େଇଲେ ଚିକେନ୍ ଓଭର କୁକ୍ ହେଇଯିବ, ଦମ୍ ଦେଲା ପରେ ମିଳିଯିବ। ଆକୁ ଏମିତି କରିଦେବେ। ଦେଖିବେ, ଏମିତି ହେଇ ଅବସ୍ଥା ହେଲା ପରେ ଆପଣ କ'ଣ କରିବେ? ଗ୍ୟାସ୍ରେ ଗୋଟେ ତାୱା ବସେଇବେ। ତାୱା ଉପରେ ସେଇ ଚିକେନ୍ ରସଟାକୁ ଆଣି ରଖିବେ। ତାପରେ ଆମର ଭାତ ସବୁ ଉପରେ ଦେଇଦେବେ। ଭାତ ଯେତିକି ଥିବ, ସେ ପୁରା ସଜେଇକିରି ସବୁ ଚାରି ସାଇଡ଼୍ କରିକିରି ତାକୁ ପକାଇଦେବେ। ତାପରେ ଭାତ ସାଇଜ୍ରେ ପକାଇଲା ପରେ ସେଥିରେ ଆମର ଛଣା ହେଇକି ରଖା ହେଇଥିବା ପିଆଜ, ପୁଦିନା ପତ୍ର ପକାଇବେ। ଆଉ ଗୋଟେ ଜିନିଷ ହେଉଛି ଘିଅ, ଗୁଆ ଘିଅ ଚାମଚଟେ ଖଣ୍ଡେ ପକାଇବେ। ଆଉ କିଛି କ୍ଷୀରରେ ଆପଣ ଫୁଡ଼୍ କଲର୍ ହେଉ କି ଆପଣଙ୍କ ପାଖରେ ଯଦି ଅଛି କେଶର ହେଉ, ପକାନ୍ତି। ମୋ ପାଖରେ ତ କେଶର ନାହିଁ। ମୁଁ କିଛି ୟେଲୋ କଲର୍ ଫୁଡ଼୍ କଲର୍, ସୁନ୍ଦର ଦେଖାଯିବା ପାଇଁ କ୍ଷୀରରେ ମୁଁ କିଛି ଫୁଡ଼୍ କଲର୍ ପକାଇଦେବି। ଆଉ ଭାତ ଯେଉଁ ଗାଳିଥିଲି, ସେଥିରୁ ପେଜ ଗୋଟେ ଗିନା ରଖିଥିଲି, ସେ ଗିନାକୁ ସାଇଡ଼୍ରୁ ଦେଇ ସାଇଡ଼୍ କରିକିରି ପକାଇଦେଲି। ଏବେ ଏଇଟା ହେଉଛି କ୍ଷୀର ପାଣିଟା ପକାଇଦେବି। ଆଉ ମୋ ପାଖରେ ଫ୍ଲାଇଂ ବର୍ଡ଼ର ବିରିୟାନୀ ଏସେନ୍ସ ଅଛି। ମୁଁ କେଉଡ଼ା ୱାଟର, ଗୋଲାପ ୱାଟର କିଛି ବି ବ୍ୟବହାର କରିନି। ଫ୍ଲାଇଂ ବର୍ଡ଼ର ବିରିୟାନୀ ଏସେନ୍ସ ଅଛି ଗୋଟେ, ତାକୁ ବାସ୍ 2-3 ଟୋପା ପକାଇଦେବି। ତାପରେ ତାକୁ ଘୋଡ଼େଇ ଦେବି, ବାସ୍ ଗୋଟେ ଭାରି ଜିନିଷ ରଖିଦେବି। ଆଉ ଏଇଟା ମୋର 30 ମିନିଟ୍ରେ ପୁରା ହେଇଯାଇଥିଲା। ଆଉ ଦେଖନ୍ତୁ କେମିତି ଧୂଆଁ ହେଉଛି, ପୁରା ବଢ଼ିଆ ସେ। ଦେଖନ୍ତୁ, ଚାଉଳ ଯେମିତି ବଙ୍କା ବଙ୍କା ହେଇକି ଥିବ ନା, ଆପଣଙ୍କ ବିରିୟାନୀ ପୁରା ବହୁତ ବଢ଼ିଆ ହେଇଥିବ। ଦେଖିପାରୁଛନ୍ତି, ଭାତ ଗୁଡ଼ାକ ବଙ୍କା ବଙ୍କା ହେଇକିରି ଅଛି। ମୁଁ ଏକଲା ଗୋଟେ ହାତରେ କ୍ୟାମେରା ଆଉ ମୋବାଇଲ ଆଉ ଘାଣ୍ଟିବାଟା ଅସୁବିଧା ହେଉଛି। ତ ଦେଖିପାରୁଥିବେ, ଚିକେନ୍ ପିସ୍ ମୋର ସବୁ ଅଛି, କିନ୍ତୁ ମୁଁ ଖାଇଲା ବେଳୁ ଭୁଲି ଯାଇଥିଲି ବାଢ଼ିଲା ବେଳୁ, ସେଥିପାଇଁ ଟିକେ ଭିଡ଼ିଓ କରିପାରିଲେନି। ଦେଖିପାରୁଥିବେ ଏବେ ଭିଡ଼ିଓ କେମିତି ଭାତ ସବୁ